ଆପଣ ଯଦି କାଳିଆ ଯୋଜନା ଟଙ୍କା ପାଇଥିଲେ ତାହେଲେ ଆପଣ ଏଇ ଗୋଟିଏ ଫର୍ମ ପୂରଣ କରନ୍ତୁ ଯାହାକି ଆପଣଙ୍କୁ ପୁରା ମିଳିବ 6000 ଟଙ୍କା। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ ଚ୍ୟାନେଲ ନୂଆ ଏକ ଭିଡ଼ିଓରେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା କି ସବୁ ଇନଫର୍ମେସନ୍ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ଚାଷୀର ଉନ୍ନତି ପାଇଁ ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ଯୋଜନାମାନ ଆଣିଛନ୍ତି, ଯାହାକି ଆମ ରାଜ୍ୟ ସରକାରଙ୍କର ଯୋଜନା କାଳିଆ ଯୋଜନା। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଉଛନ୍ତି ତାହେଲେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ PM କିଷାନ ଯୋଜନା ରହିଛି ସେଥିରେ ମଧ୍ୟ ଆପଣମାନେ ଲାଭ ପାଇପାରିବେ, ଯାହାକି ବର୍ତ୍ତମାନ ଯେଉଁ PM କିଷାନ ଯୋଜନାର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବେ, ଯାହାକି ଏବେ ବି ଖୋଲା ଅଛି। ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ମୁଁ ଏଇଠି ରେକମେଣ୍ଡ କରିବି, ଆପଣଙ୍କ ଏରିଆରେ ଥିବା CS ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିନାହାନ୍ତି ତାହେଲେ ଆପଣ ପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରନ୍ତୁ, ତାପରେ ଆପଣ ଯେଉଁ PM କିଷାନ ଯୋଜନାର ନୂଆ ଆପ୍ଲିକେସନ ରେଜିଷ୍ଟ୍ରେସନ କରିବେ। ଆପଣମାନେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯେ ଆଧାର କାର୍ଡ଼, ଆପଣଙ୍କର ଆଧାର ନମ୍ବର ସହିତ କୌଣସି ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର, ଏବଂ ଆପଣଙ୍କର ସେ ମୋବାଇଲ ହିଁ ଆପଣଙ୍କ ପାଖରେ ଥିବା ଦରକାର। ସେକେଣ୍ଡ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ରାସନ କାର୍ଡ଼, ତ ଆପଣଙ୍କର ରାସନ କାର୍ଡ଼ ନେଇଯିବେ। ତାପରେ ଆପଣଙ୍କର ଯେଉଁ ଜମିର ପଟ୍ଟା। ଚତୁର୍ଥ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ବ୍ୟାଙ୍କ ବହିର ପାସ୍ ବହି। ଏଇ 4 ଡକ୍ୟୁମେଣ୍ଟ ନେଇ ଆପଣ CS ସେଣ୍ଟରକୁ ଯାଇ ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାକି PM କିଷାନ ଯୋଜନାରେ ବର୍ଷକୁ ଯେ 2000 କରି 3 ଯେ 6000 ଟଙ୍କା ଚାଷୀଙ୍କୁ ପ୍ରଦାନ କରି ଆସୁଛନ୍ତି। ତ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଆପଣମାନେ ମଧ୍ୟ କାଳିଆ ଯୋଜନା ସହିତ PM କିଷାନ ଯୋଜନାର ଯେ ବର୍ଷକୁ ଆପଣ 6000 ଟଙ୍କା ଲାଭ ଉଠାଇ ପାରିବେ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଏବଂ ଭିଡ଼ିଓଟିକୁ ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ, ଯାହାକି ବହୁ ଚାଷୀ ଭାଇ ଏହି ଯୋଜନାରୁ ଲାଭ ଉଠାଇ ପାରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। ଥ୍ୟାଙ୍କ ୟୁ।